ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଆପଣଙ୍କୁ ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ମୁଁ ମୋ ମାମୁଁ ଘରକୁ ଯାଇଥିଲି, କାରଣ ଆଜି ଭୁବନେଶ୍ୱରରୁ ଆମ ବାବୁନି ଭାଇ ଆଉ ଭାଉଜ ଆସିଥିଲେ ବୋଲି। ତ ମୁଁ ଘରକୁ ଯାଇ ଖୋଜିଲା ବେଳକୁ ସେ ନଥିଲେ। ତ ତଳକୁ ଯାଇ ଆସିକି ଦେଖିଲା ବେଳକୁ ସେ ନାନୀର ହୋଟେଲରେ ବସି ଶାନ୍ତିର ସହିତ ବିରିୟାନୀ ବାଡ଼ଉଥିଲେ। ତ ସେ ଖାଉଥିବାର ଦେଖି ମୁଁ ଆ ଭିତରେ ଯାଇ ନାନୀକି ପଚାରିଲି, ଆଜି ହୋଟେଲରେ କ'ଣ କ'ଣ ଆଇଟମ୍ ହେଇଛି? ସେ କହିଲା ସବୁ ହେଇଛି। ମୁଁ କହିଲି ତାହେଲେ ମୁଁ ହାତ ଧୋଇ ଆସୁଛି। ଏତିକି କହିଲା ବେଳକୁ ତାର ମନେ ପଡ଼ିଗଲା ମୋ ତା ବ୍ଲଗ୍ କଥା। ତାପରେ ସମସ୍ତେ ଖାଇସାରିବା ପରେ ଭାଇ ତାର ନୂଆ ଗାଡ଼ିରେ ସମସ୍ତଙ୍କୁ ବୁଲେଇବାକୁ ବାହାରିଲା। ତ ସମସ୍ତେ ଖୁସିରେ ଖୁସିରେ ଗାଡ଼ିରେ ବସିକି ବୁଲିବାକୁ ଗଲେ। ତ ସେମାନେ ବୁଲି ଆସିଲା ପରେ ଆମେ ବାହାରିଲୁ ଆମ ଘରକୁ, କିନ୍ତୁ ଝିଅ ଆମକୁ ଛାଡ଼ୁନଥିଲା। ତା ସହିତ କିଛି ସମୟ ଖେଳି, ତାକୁ ଗେଲ କରି, ତାକୁ ସନରୁଫରେ ଉପରକୁ ଉଠେଇ ତା ସହିତ ବହୁତ ଲାଗିଲା ପରେ ସାଙ୍ଗ ତାର ହସଟା ହେଉଛି ଲକ୍ଷେ ଟଙ୍କା। ଦେଖନ୍ତୁ କେମିତି ହସୁଛି, କେତେ ସୁନ୍ଦରରେ ହସୁଛି। ତ ତାକୁ ଛାଡ଼ି ଯିବାକୁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବୁ? ଫାଇନାଲି ତାକୁ ଟା ଟା କରି ବାହାରିଲୁ ଘରକୁ।